ହାଇ ଏଭ୍ରିୱାନ୍, ବିଏସ୍ସି ଫୋର୍ଥ ସେମିଷ୍ଟାର ମ୍ୟାଥମେଟିକ୍ସ ଅନର୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ତିଆରି କରା ସରିଯାଇଛି। ତେଣୁ ଯେଉଁମାନଙ୍କର ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଦରକାର ସେମାନେ କଣ୍ଟାକ୍ଟ କରିପାରିବେ ଆପଣଙ୍କ ପାଖରେ। ଏଠି ଇଏ ମୋଡ୍ ଆପଣଙ୍କ ପାଖରେ ରହିଲା, ହ୍ୱାଟ୍ସଅପ୍ ଆପଣମାନେ କରିପାରିବେ। ଏଠି ଯେଉଁ ନମ୍ବର ଆପଣମାନଙ୍କୁ ଦିଆଯାଉଛି, ଏ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କରିପାରିବେ। ଅର୍ ଆପଣମାନେ ଇନଷ୍ଟାଗ୍ରାମରେ ଚାହିଁଲେ ଇନଷ୍ଟାଗ୍ରାମରେ ମଧ୍ୟ ଆପଣମାନେ ଏଠି କଣ୍ଟାକ୍ଟ କରିପାରିବେ। ଅର୍ ଆପଣମାନେ ଟେଲିଗ୍ରାମ ଥ୍ରୁରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ତ ଇଏ ଆପଣଙ୍କ ପାଖରେ ତିନିଟା ମୋଡ଼ ଅଛି, ଆପଣ ଯେକୌଣସି ମୋଡ଼ରେ ଚାହିଁଲେ କଣ୍ଟାକ୍ଟ କରିପାରିବେ। ଓକେ, ସୋ ଆପଣମାନଙ୍କର କୋର୍ 8 ନ୍ୟୁମେରିକାଲ ମେଥଡ୍ସ, ଓକେ, କୋର୍ 9 ଟପୋଲୋଜି ମ୍ୟାଟ୍ରିକ୍ ସ୍ପେସ୍ ଆଣ୍ଡ ଆପଣଙ୍କର ରିଙ୍ଗ ଥିଓରୀ, ଏ ତିନିଟା ପେପରର ଆପଣମାନଙ୍କୁ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଦିଆଯିବ। ତା ଛଡ଼ା ଆପଣମାନେ ନୋଟ୍ସ ବି ଏଠି ନେଇପାରିବେ। ନୋଟ୍ସ ଆପଣଙ୍କୁ ବିଲକୁଲ ଫ୍ରିରେ ଆପଣଙ୍କୁ ମିଳିବ, ନୋଟ୍ସ ପାଇଁ କୌଣସି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ତେଣୁ ଯାହା ବି ଆପଣ ନେବେ, ଆପଣ ବା ସିଲେକ୍ଟିଭ୍ କ୍ୱେଶ୍ଚିନ୍ ନେବେ, ତା ସହିତ ଆପଣମାନଙ୍କୁ ଫ୍ରିରେ ନୋଟ୍ସ ମଧ୍ୟ ଏଠି ପ୍ରୋଭାଇଡ଼ କରାଯିବ, କୋର୍ 8ର, କୋର୍ 9 ଆଣ୍ଡ କୋର୍ 10ର। ଓକେ, ଥ୍ୟାଙ୍କ ୟୁ ସୋ ମଚ୍।